26 ଜାନୁଆରୀ 2025 ମହାଶିବରାତ୍ରି ଦିନ ସୁନା ନୁହେଁ ଚାନ୍ଦି ନୁହେଁ ବରଂ 2 ଟଙ୍କାର ଏହି ଗୋଟିଏ ଜିନିଷ କିଣିକି ଆପଣଙ୍କ ଘରକୁ ନେଇ ଆସିବେ। ଭଗବାନ ଭୋଳେନାଥ ଆପଣଙ୍କ ସହିତ ଆପଣଙ୍କ ଘରକୁ ଚାଲି ଆସିବେ। 2025ରେ ମହାଶିବରାତ୍ରି 26 ଫେବୃଆରୀକୁ ମନାଯିବ। ଯଦି ଆପଣ ମହାଶିବରାତ୍ରି ଦିନ ଏହି ଗୋଟିଏ ଜିନିଷକୁ ଆପଣଙ୍କ ଘରକୁ କେବଳ ମହାଶିବରାତ୍ରି ଦିନ ନେଇ ଆସିବେ ତ ଏହା ବୁଝି ନିଅନ୍ତୁ କି ଭଗବାନ ଶିବ ଆପଣଙ୍କ ଉପରେ ଏତେ ପ୍ରସନ୍ନ ହୋଇଯିବେ କି ନିଜେ ଆପଣଙ୍କ ଘରକୁ ଚାଲି ଆସିବେ ଏବଂ କେବେ ବି ଆପଣଙ୍କ ଘରକୁ ଛାଡ଼ିକି ଆଉ ଯିବେ ନାହିଁ। ଆଜିର ଭିଡ଼ିଓରେ ଯେଉଁ 2 ଟଙ୍କିଆ ଜିନିଷଟି ଆମେ ଆପଣଙ୍କୁ ଜଣାଇବୁ, ଏହି ଜିନିଷ ଯଦି ଆପଣ ମହାଶିବରାତ୍ରି ଦିନ ନେଇ ଆସିବେ ତ କେବଳ ଆପଣଙ୍କ ଘରେ ଧନର କମି ରହିବ ନାହିଁ। ମହାଶିବରାତ୍ରି ଦିନ ବହୁତ ଶୁଭ ହୋଇଥାଏ ଆଉ ଏହି ଶୁଭ ଦିନରେ ଏହି ଜିନିଷକୁ କିଣିବା ଦ୍ୱାରା ସବୁବେଳ ପାଇଁ ଧନର ବୃଦ୍ଧି ହୋଇଥାଏ। ଆପଣଙ୍କର ଧନ ଆହୁରି ବଢ଼ିବାକୁ ଲାଗିବ, କାହିଁକି ନା ଧର୍ମଶାସ୍ତ୍ର ଅନୁସାରେ ପ୍ରକୃତିର ଏହା ହିଁ ନିୟମ ଅଟେ କି ଯେଉଁ ମହାଶିବରାତ୍ରି ତାହା ଗଙ୍ଗା ଜଳର ଗୋଟିଏ ବୁନ୍ଦା ପରି ପବିତ୍ର ମନାଯାଏ, ଶୁଭକାରୀ ମନାଯାଏ। ଆମ ହିନ୍ଦୁ ଶାସ୍ତ୍ରରେ ଯେଉଁ ଶିବରାତ୍ରିର ବହୁତ ମହତ୍ତ୍ୱ ରହିଥାଏ ଆଉ ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ଏହି ପର୍ବ ମନାଯାଏ। ଯଦି ଆପଣ ଏହି ଶିବରାତ୍ରି ଦିନ ଆପଣଙ୍କ ଘରକୁ ମହାଦେବଙ୍କୁ ଆମନ୍ତ୍ରଣ କରିବାକୁ ଚାହୁଁଥାନ୍ତି, ଭଗବାନ ଶଙ୍କରଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି ତ ମହାଶିବରାତ୍ରି ଦିନ ଏହି ଗୋଟିଏ ଜିନିଷ ଅବଶ୍ୟ ଆପଣ ଘରକୁ ନେଇକି ଆସନ୍ତୁ, ଯାହା ସହିତ ଭୋଳେନାଥ ଟାଣି ହୋଇ ଆପଣଙ୍କ ଘରକୁ ଆସିଯିବେ। ଏହି ଜିନିଷଟି ଭଗବାନ ଭୋଳେନାଥଙ୍କୁ ବହୁତ ଆକର୍ଷିତ କରିଥାଏ, ଯାହା ଭଗବାନ ଭୋଳେନାଥଙ୍କୁ କିଛି ଜିନିଷ ପ୍ରିୟ ହୋଇଥାଏ। କିଛି ଏମିତି ଜିନିଷ ଅଛି ଯାହାକୁ ଭଗବାନ ଭୋଳେନାଥଙ୍କର ପୂଜାରେ ଯଦି ଉପଯୋଗ କରିବେ ନାହିଁ ତ ଭଗବାନ ଭୋଳେନାଥଙ୍କର ପୂଜା ଅଧୁରା ହିଁ ରହିଯାଇଥାଏ। ଆଉ କିଛି ଜିନିଷ ଏମିତି ବି ଥାଏ ଯଦି ଆପଣଙ୍କର ଜଣା ଅଜାଣତାରେ ଆପଣ ଭଗବାନ ଭୋଳେନାଥଙ୍କୁ ଅର୍ପିତ କରିଦେବେ ତ ତାହା ଦ୍ୱାରା ଭଗବାନ ଭୋଳେନାଥ ଆପଣଙ୍କୁ ରୁଷ୍ଟ ହୋଇଯିବେ। ଏଥିପାଇଁ ଭଗବାନ ଭୋଳେନାଥଙ୍କୁ ପୂଜା କରିବା ସମୟରେ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ମହାଶିବରାତ୍ରି ଦିନ କ'ଣ କରିବେ ଏବଂ କ'ଣ କରିବେ ନାହିଁ, କ'ଣ ଏମିତି ବସ୍ତୁ ଯାହା ଭଗବାନ ଭୋଳେନାଥଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଆଉ କ'ଣ ଏମିତି ବସ୍ତୁ ଯାହା ଭଗବାନ ଭୋଳେନାଥଙ୍କୁ ବିଲକୁଲ ବି ପ୍ରିୟ ହୋଇନଥାଏ ଆଉ ସେହି ସବୁ ବସ୍ତୁ ଭଗବାନ ଭୋଳେନାଥଙ୍କୁ ଭୁଲରେ ବି ଆପଣ ଅର୍ପଣ କରିବା କଥା ନୁହେଁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ ଅନୁରୋଧ, ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଏବଂ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ମହାଶିବରାତ୍ରି ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତେବେ ଚାଲନ୍ତୁ ସବୁଠୁ ପ୍ରଥମେ ଜାଣିବା କି ମହାଶିବରାତ୍ରି ପାବନ ପର୍ବରେ କ'ଣ କ'ଣ କରିବା ଉଚିତ, ଯାହାଦ୍ୱାରା ଭଗବାନ ଭୋଳେନାଥ ଏବଂ ମାତା ପାର୍ବତୀ ଆଶୀର୍ବାଦ ପ୍ରାପ୍ତ ହେବ। ମହାଶିବରାତ୍ରି ଦିନ ଭଗବାନ ଭୋଳେନାଥଙ୍କ ପୂଜା ସଫା ବସ୍ତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରିକି ହିଁ ପୂଜା କରନ୍ତୁ। ଧଳା ଓ ଲାଲ ରଙ୍ଗର ବସ୍ତ୍ର ଧାରଣ କରିକି ବି ଆପଣ ଭଗବାନ ଭୋଳେନାଥଙ୍କୁ ପୂଜା କରିପାରିବେ। ବହୁତ ହିଁ ଏହା ଶୁଭ ମନାଯାଏ। ଯଦି ସମ୍ଭବ ହେଉଛି ତେବେ ଏହି ଦିନ ପୂଜାର ଧଳା ରଙ୍ଗ ବସ୍ତ୍ର ପରିଧାନ କରି ମହାଶିବରାତ୍ରି ପାବନ ପର୍ବରେ ଭଗବାନ ଭୋଳେନାଥଙ୍କୁ ଶିବଲିଙ୍ଗ ପୂଜା ଅବଶ୍ୟ କରନ୍ତୁ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ହିଁ ଭଗବାନ ଭୋଳେନାଥଙ୍କର ଯାହା ଶିବଲିଙ୍ଗ ରୂପେ ପ୍ରକଟ ହୋଇଥିଲେ, ଏଥିପାଇଁ ଏହି ଦିନ ଶିବଲିଙ୍ଗକୁ ପୂଜା କରିବା ସବୁଠାରୁ ସର୍ବଶ୍ରେଷ୍ଠ ମନାଯାଏ। ଶିବଲିଙ୍ଗ ପୂଜା କରିବା ଦ୍ୱାରା ଭୋଳେନାଥ ଓ ମାତା ପାର୍ବତୀଙ୍କର ଅସୀମ କୃପା ପ୍ରାପ୍ତ ମିଳିଥାଏ। ଏମିତିରେ ବି ମହାଶିବରାତ୍ରି ଦିନ ଭଗବାନ ଭୋଳେନାଥଙ୍କ ପୂଜା ରାତ୍ରିର 4 ପ୍ରହରରେ କରାଯାଏ, କିନ୍ତୁ ଭଗବାନ ଭୋଳେନାଥଙ୍କର ପୂଜା ପ୍ରଦୋଷ କାଳରେ ଅବଶ୍ୟ କରିବା ଉଚିତ। ପ୍ରଦୋଷ କାଳ ଭଗବାନ ସ୍ୱୟଂ ଭୋଳେନାଥଙ୍କର କାଳ ହିଁ ହୋଇଥାଏ। ମାନ୍ୟତା ଅନୁସାରେ ପ୍ରଦୋଷ କାଳରେ ଭଗବାନ ଭୋଳେନାଥ ଶିବଲିଙ୍ଗରେ ବିରାଜମାନ ରହିଥାନ୍ତି। ଏଥିପାଇଁ ମହାଶିବରାତ୍ରି ପାବନ ପର୍ବରେ ଆପଣ ପ୍ରଦୋଷ କାଳରେ ଭଗବାନ ଭୋଳେନାଥଙ୍କୁ ପୂଜା ଅବଶ୍ୟ ହିଁ କରନ୍ତୁ। ମହାଶିବରାତ୍ରି ଓ ପ୍ରଦୋଷ କାଳର ଶୁଭ ମୁହୂର୍ତ୍ତ ଜାଣି ନିଅନ୍ତୁ। ମହାଶିବରାତ୍ରିର ଆରମ୍ଭ 26 ଫେବୃଆରୀ 2025 ବୁଧବାର ଦିନ ସକାଳ 11:08 ଆରମ୍ଭ ହେବ ଏବଂ ଏହାର ସମାପନ 27 ଫେବୃଆରୀ 2025 ଗୁରୁବାର ଦିନ ସକାଳ 8:51 ଶେଷ ହେବ। ଉଦୟ ତିଥି ଅନୁସାରେ ମହାଶିବରାତ୍ରି ବ୍ରତ 26 ଫେବୃଆରୀକୁ ହିଁ ରଖାଯିବ। ରାତ୍ରି ସମୟରେ ହିଁ ପୂଜା କରିବେ ଏବଂ ଭଗବାନ ଭୋଳେନାଥଙ୍କ ସହ ମାତା
ପାର୍ବତୀଙ୍କ ଅତି ଶୀଘ୍ର ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କୁ ମନ ଇଚ୍ଛା ବରଦାନ ଦେବେ। ମହାଶିବରାତ୍ରି ଦିନ ଭୋଳେନାଥଙ୍କୁ ପୂଜା କରିବା ପୂର୍ବରୁ ଭଗବାନ ଗଣେଶ ଓ ଭଗବାନ କାର୍ତ୍ତିକ, ନନ୍ଦୀ ଓ ମାତା ପାର୍ବତୀଙ୍କୁ ପୂଜା ଅବଶ୍ୟ କରନ୍ତୁ। ଏହି ଦିନ ଷଣ୍ଢକୁ ଖାଇବାକୁ ଦିଅନ୍ତୁ, କାରଣ ଷଣ୍ଢ ହିଁ ନନ୍ଦୀର ରୂପ ମନାଯାଏ। ମହାଶିବରାତ୍ରି ଦିନ ଡେରି ପର୍ଯ୍ୟନ୍ତ ଜମାରୁ ବି ଶୋଇକି ରହିବା ଉଚିତ ନୁହେଁ ଏବଂ କଳା ରଙ୍ଗର ବସ୍ତ୍ର ଧାରଣ କରିବେ ନାହିଁ। କଳା ରଙ୍ଗର ବସ୍ତ୍ର ଏହି ଦିନ ବହୁତ ଅଶୁଭ ମନାଯାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଯେଉଁ ଜିନିଷ ଚଢ଼ାଇବେ ତାହାକୁ ଭୁଲରେ ବି ଗ୍ରହଣ କରିବେ ନାହିଁ। ଯଦି ଆପଣ ଶିବଲିଙ୍ଗ ଉପରେ ଏହି ଦିନ ଜଳ ଚଢ଼ାଉଛନ୍ତି ତ ଧ୍ୟାନ ରଖିବେ ଶଙ୍ଖରେ ଜଳ ଚଢ଼ାଇବେ ନାହିଁ, କାହିଁକି ନା ଭଗବାନ ଶଙ୍କର ପୂଜା କରାଯାଏ ନାହିଁ। ଲୋଟାରେ ଜଳ ଚଢ଼ାଇବେ। ଆଉ ଲୋଟାରେ ଜଳ ଚଢ଼ାଇବା ବେଳେ ଏହି କଥାର ଧ୍ୟାନ ରଖିବେ, ଯଦି ସେହି ଲୋଟାରେ ଜଳରେ କ୍ଷୀର, ଦହି ମିଶାଇଛନ୍ତି ତେବେ ଆପଣ ସେହି ଲୋଟାର ତମ୍ଭାର ନେବେ ନାହିଁ, କାହିଁକି ନା ତମ୍ଭା ପାତ୍ରରେ କ୍ଷୀର ଓ ଦହି ବିଷ ବନିଯାଏ। ଏଥିପାଇଁ କ୍ଷୀର, ଦହିକୁ ଯଦି ଆପଣ ଭଗବାନ ଭୋଳେନାଥଙ୍କୁ ଅଭିଷେକ କରୁଛନ୍ତି ତ ଏଥିପାଇଁ ଷ୍ଟିଲ୍ କିମ୍ବା ପିତ୍ତଳର ଲୋଟା କିମ୍ବା ଚାନ୍ଦିର ଲୋଟା ନେଇପାରିବେ। ମହାଶିବରାତ୍ରି ଦିନ ପୂଜାରେ ତୁଳସୀର ଉପଯୋଗ ଭୁଲରେ ବି କରିବେ ନାହିଁ। ଭଗବାନ ଶ୍ରୀ ଗଣେଶ, ଭଗବାନ ଶଙ୍କରଙ୍କୁ ଭୁଲରେ ବି ତୁଳସୀ ଅର୍ପିତ କରିବେ ନାହିଁ, ନାହିଁ ତ ଆପଣଙ୍କୁ କାଳସର୍ପ ଦୋଷ ଲାଗିଥାଏ। ଏହି ଦିନ ଶିବଙ୍କ ପୂଜାରେ କେତକୀ ଓ ଚମ୍ପା ଫୁଲର ପ୍ରୟୋଗ କରିବେ ନାହିଁ। ମହାଶିବରାତ୍ରି ଦିନ ଭୁଲରେ ବି କଳହ କରିବେ ନାହିଁ, କାହାକୁ ବି ଅପଶବ୍ଦ କହିବେ ନାହିଁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କୁ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ମିଳିପାରିବ ନାହିଁ। ଆପଣ ଏହି ଦିନ କୌଣସି ପଶୁ କିମ୍ବା କୌଣସି ପକ୍ଷୀକୁ ମାରିବା କିମ୍ବା କୌଣସି ପ୍ରକାର କଷ୍ଟ ଦେବା ଉଚିତ ନୁହେଁ, ନାହିଁ ତ ଆପଣଙ୍କର ସବୁ କର୍ମଫଳ ନଷ୍ଟ ହୋଇଯିବ। ମହାଶିବରାତ୍ରି ଦିନ ମହିଳା ଓ ଝିଅମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହେଁ। ଆପଣ କ୍ଷୀର ଓ ଦହି କିମ୍ବା ଜଳ ଦ୍ୱାରା ଶିବଲିଙ୍ଗର ଅଭିଷେକ କରିପାରିବେ, କିନ୍ତୁ ଶିବଲିଙ୍ଗକୁ ଛୁଇଁବେ ନାହିଁ। ଆପଣ ବେଲପତ୍ର ବି ଚଢ଼ାଇ ପାରିବେ, ପୂଜା ବି କରିପାରିବେ, କିନ୍ତୁ ଭୁଲରେ ବି ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। ଶିବରାତ୍ରି ଦିନ ଏହି ପାବନ ପର୍ବରେ କେଉଁ 5ଟି ଜିନିଷ ଆପଣଙ୍କ ଘରକୁ ଆଣିଲେ ଦେବତାଙ୍କ କୃପା ସदैବ ଆପଣଙ୍କ ଉପରେ ବନି ରହିବ। ଭଗବାନ ନିଜେ ଏହି ଜିନିଷ ସହିତ ଆପଣଙ୍କ ଘରକୁ ଚାଲି ଆସିବେ। ତେବେ ଚାଲନ୍ତୁ ଜାଣିବା, ଭଗବାନ ଶଙ୍କରଙ୍କୁ ଡମ୍ବରୁ ଏହି ଶିବରାତ୍ରି ଦିନ ଘରକୁ ଅବଶ୍ୟ ଆଣନ୍ତୁ। ଆଉ ଏହି ଦିନ ଭଗବାନ ଶିବଙ୍କ ପୂଜାରେ ଡମ୍ବୁରୁ ଜରୁର ବଜାଇବା ଉଚିତ। ଏହା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ସବୁବେଳେ ଭଗବାନ ଶିବଙ୍କ ପାଖରେ ଡମ୍ବରୁ ରଖନ୍ତୁ। ଯଦି ଆପଣଙ୍କ ଘରେ ଶିବଙ୍କ ପରିବାରର ଫଟୋ କିମ୍ବା ମୂର୍ତ୍ତି ଯଦି ନାହିଁ ତ ଏହି ଖାସ୍ ଦିନରେ ମାନେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କର ପୁରା ପରିବାରର ଫଟୋ ବା ମୂର୍ତ୍ତି ଆଣି ରଖନ୍ତୁ। ଏହା ସହ ଭଗବାନ ଶିବଙ୍କର କୃପା ସदैବ ଆପଣଙ୍କ ପରିବାର ଉପରେ ବନି ରହିବ। ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଭୋଳେନାଥଙ୍କର ହିଁ ସ୍ୱରୂପ ଅଟେ। ଆଉ ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସବୁ ଇଚ୍ଛା ପୂରଣ ହୋଇଥାଏ। ଆଉ ଏହି ରୁଦ୍ରାକ୍ଷକୁ ଯଦି ଆପଣଙ୍କର ଧନ ରଖୁଥିବା ସ୍ଥାନରେ କିମ୍ବା ଟ୍ରେଜରୀରେ ରଖିବେ ତ ଧନ ସହ ସମ୍ବନ୍ଧିତ ସବୁ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ଆପଣ ଯଦି ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଣି ଆପଣଙ୍କର ପୂଜା ସ୍ଥାନରେ ସ୍ଥାପିତ କରି ପ୍ରତିଦିନ ତାହାକୁ ପୂଜା କରିବେ ତ ଏହା ଦ୍ୱାରା ସୁଖ ସମୃଦ୍ଧି ବନି ରହିବ। ଏହା ସହ ଭଗବାନ ଶିବ ବି ଟାଣି ହୋଇ ଆପଣଙ୍କ ଘରକୁ ଚାଲି ଆସିବେ ଏବଂ ଆପଣଙ୍କ ଘରେ ସବୁଦିନ ପାଇଁ ଭଗବାନ ଶଙ୍କରଙ୍କର ବାସ ହେବ। ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ତ୍ରିଶୂଳକୁ ଯଦି କୌଣସି ମନ୍ଦିରରେ ଦାନ କରିବେ ତ ଏମିତି ବ୍ୟକ୍ତିର ଜନ୍ମ ଜନ୍ମାନ୍ତର ଗରିବେ ବି ଆଉ ସାମ୍ନା କରିବାକୁ ପଡ଼ିବ ନାହିଁ। ମହାଶିବରାତ୍ରି ଦିନ ମନ୍ଦିରରେ ଗୋଟିଏ ତ୍ରିଶୂଳ ଅବଶ୍ୟ ଦିଅନ୍ତୁ, ବାକି ଦିନରେ ବି ଆପଣ ତ୍ରିଶୂଳ ଦେଇପାରିବେ। ମହାଶିବରାତ୍ରି ଦିନ ମୟୂର ପଙ୍ଖ ଅବଶ୍ୟ ଆପଣଙ୍କ ଘରକୁ ଆଣନ୍ତୁ। ଯେଉଁ ଘରେ ମୟୂର ପଙ୍ଖ ଥାଏ ସେହି ଘରେ ଗରିବୀ କେବେ ବି ଆସିନଥାଏ। ଏହି ଘରେ ସବୁବେଳେ ସदैବ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସବୁବେଳେ ବଜାୟ ରହିଥାଏ। ଶିବ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ବ୍ରତଧାରୀ ମାନେ ମାତ୍ର ଅଳ୍ପ ଟିକେ ଦୁଦୁରା ଫଳ ଖାଆନ୍ତୁ। ଏହା ବିଷ ଅଟେ କିନ୍ତୁ ଅଳ୍ପ ମାତ୍ରାରେ ଚାଖିବେ, ଏହା ଦ୍ୱାରା ବ୍ରତ ଆପଣଙ୍କର ପୁରା ହୋଇଥାଏ। ଏହି ଦିନ ଭାଙ୍ଗ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହୋଇଥାଏ। ମହାଶିବରାତ୍ରିରେ ପାବନ ପର୍ବରେ ଭଗବାନ ଭୋଳେନାଥ ଓ ମାତା ପାର୍ବତୀଙ୍କର କୃପା ପ୍ରାପ୍ତି ପାଇବା ପାଇଁ ଏହି ସବୁ କଥାର ଧ୍ୟାନ ରଖନ୍ତୁ, ଯାହା ଆପଣଙ୍କୁ ପୂଜାର ଫଳ ପୁରା ପ୍ରାପ୍ତ ହେବ। ଶିବରାତ୍ରି କିଛି ଦିନ ପରେ ଆସିବାକୁ ଯାଉଛି, କିନ୍ତୁ ଶିବରାତ୍ରି ପୂର୍ବରୁ ଆପଣ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏହି ଜିନିଷ।
ଯଦି ଶିବରାତ୍ରି ପୂର୍ବରୁ ଆପଣ ଏହି ଜିନିଷ ଘରକୁ ନେଇ ଆସିବେ ତ ଆପଣଙ୍କ ଘର ସୁଖ ସମୃଦ୍ଧି ଓ ମହାଦେବଙ୍କର ବାସ ସବୁବେଳେ ବନି ରହିବ। ମହାଶିବରାତ୍ରି ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହା ଭଗବାନ ଶିବଙ୍କର ପୂଜା ଓ ଉପାସନାର ବିଶେଷ ଦିନ ହୋଇଥାଏ। ଆପଣଙ୍କ ଘରକୁ ଧନ ଆସିବାର ଅବସର ପ୍ରାପ୍ତ ହୋଇଯିବ। ପିଢ଼ି ପରେ ପିଢ଼ି ବ୍ୟାଙ୍କ ବାଲାନ୍ସ ଉପରେ ରାଜ କରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷକୁ ଘରକୁ ଆପଣଙ୍କର ଧନ ସମ୍ପତ୍ତି ବନି ରହିଥାଏ। ନମ୍ବର 1, ମହାଶିବରାତ୍ରି ଦିନ ଗଙ୍ଗା ଜଳକୁ ଘରକୁ ନେଇକି ଆସନ୍ତୁ। ଗଙ୍ଗା ଜଳ ଘରେ ରହିଲେ ଶୁଦ୍ଧ ଓ ସ୍ୱାସ୍ଥ୍ୟ ଦିଗରେ ଭଲ ହୋଇଥାଏ। ନମ୍ବର 2, ରୁଦ୍ରାକ୍ଷର ମାଳ କିମ୍ବା ରୁଦ୍ରାକ୍ଷ। ଭଗବାନ ଶଙ୍କରଙ୍କର ବିଶେଷ ଆଶୀର୍ବାଦ ପାଇବାକୁ ଏହାକୁ ବିଶେଷ ରୂପେ ମନାଯାଏ। ମହାଶିବରାତ୍ରି ଦିନ ରୁଦ୍ରାକ୍ଷର ମାଳା ଘରକୁ ଆଣିଲେ ବ୍ୟକ୍ତିର ଜୀବନରେ ମାନସିକ ଶାନ୍ତି ମିଳିଥାଏ। ଏହା ସହ ଏହି ମାଳା କୌଣସି ପ୍ରକାରର ସଙ୍କଟରୁ ଆପଣଙ୍କୁ ରକ୍ଷା କରିଥାଏ। ଭଗବାନ ଭୋଳେନାଥଙ୍କୁ ରୁଦ୍ରାକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ରୁଦ୍ରାକ୍ଷ ମାଳ ଆପଣଙ୍କ ଘରକୁ ଆଣିଥାନ୍ତି ଓ ସେହି ମାଳାକୁ ପୂଜା ସ୍ଥାନରେ ରଖିଦେଇ ଏବଂ ପ୍ରତ୍ୟେକ ଦିନ ସେହି ରୁଦ୍ରାକ୍ଷ ଗଣତି କରିବେ ଏବଂ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ ତ ସବୁ ସଙ୍କଟ, ଦୁଃଖ, କଷ୍ଟ ତାହା ସବୁ ଆପଣଙ୍କ ଜୀବନରୁ ନଷ୍ଟ ହୋଇଯାଇଥାଏ ଏବଂ ଭୋଳେନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ବନି ରହିବ। ନମ୍ବର 3, ପୂଜା ସାମଗ୍ରୀ। ମହାଶିବରାତ୍ରି ଦିନ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ଦିନ ମହିଳା ଓ ପୁରୁଷ ରାତ୍ରିରେ ବ୍ରତ ରଖିଥାନ୍ତି ଓ କିଛି ଏମିତି ସାମଗ୍ରୀ ଥାଏ ଯାହା ଆମେ ମହାଶିବରାତ୍ରି ପୂର୍ବରୁ ହିଁ ଘରକୁ ନେଇ ଆସିବା ଉଚିତ। ମହାଶିବରାତ୍ରି ଦିନ ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ଯାହା ଧୂପ, ଦୀପ, ଅଗରବତୀ, ତେଲ, ମହୁ, ବିଭିନ୍ନ ପ୍ରକାରର ମିଠା ଓ ଫଳ ଆଦି ସବୁ ଘରକୁ ଆଣିବା ଶୁଭ ମନାଯାଏ। ଏହି ଜିନିଷକୁ ପୂଜା ଦ୍ୱାରା ଭଗବାନଙ୍କୁ ଅର୍ପଣ କରିଥାନ୍ତି, ତାହା ଘରେ ଆପଣଙ୍କର ସକାରାତ୍ମକ ଊର୍ଜାର ସଞ୍ଚାର ହୋଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ସଫଳତା ଓ ସମୃଦ୍ଧି ମିଳିଥାଏ। ନମ୍ବର 4, ଶିବ ଚାଳିସା ଓ ଶିବରାତ୍ରିର ପୂଜା ବହି। ଘରକୁ ଆଣିଲେ ସେହି ବହିକୁ ନିୟମିତ ପାଠ କରିବେ ଲାଭକାରୀ ହୋଇଥାଏ। ଏହା ଦ୍ୱାରା ବ୍ୟକ୍ତିର ଜୀବନରେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 5, ପଞ୍ଚଧାରୀ ମୂର୍ତ୍ତି। ଯଦି ଘରେ ପଞ୍ଚଧାରୀ ମୂର୍ତ୍ତି ଆଣି ପୂଜା କରିବେ ତ ଏହା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଓ ଧନର ବର୍ଷା କରିଥାଏ। ଏହି ମୂର୍ତ୍ତି ଆପଣଙ୍କୁ ବଜାରରେ ଆରାମସେ ମିଳିଯିବ। ଏହି ମୂର୍ତ୍ତିକୁ ଆଣିବା ସମୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବେ କି ମୂର୍ତ୍ତି କେଉଁଠି ବି ଯେପରି ଭାଙ୍ଗି ନଥିବ, କାହିଁକି ନା ଭଙ୍ଗା ମୂର୍ତ୍ତି ଖଣ୍ଡିତ ମନାଯାଏ। ଆଉ ସେହି ମୂର୍ତ୍ତି ଆଣିବେ ଯେଉଁ ମୂର୍ତ୍ତି ବସିଥିବା ଅବସ୍ଥାରେ ମୂର୍ତ୍ତିଟେ ଆଣିବେ, ଠିଆ ହୋଇଥିବା ମୂର୍ତ୍ତି ଆଣିବେ ନାହିଁ। ଆଉ ଏହି ମୂର୍ତ୍ତିକୁ ଶିବରାତ୍ରି ଦିନ ଆଣିବା ବହୁତ ଶୁଭ ମନାଯାଏ। ଆଉ ଏହି ମୂର୍ତ୍ତିକୁ ନିୟମିତ ପୂଜା ପାଠ କରିବେ, ଜଳ ଅର୍ପଣ କରିବେ, ଦେଖିବେ ଆପଣଙ୍କର ମନସ୍କାମନା ଶୀଘ୍ର ହିଁ ପୂରଣ ହୋଇଯିବ। ନମ୍ବର 6, ଧନଲକ୍ଷ୍ମୀ ପଇସା। ଶିବରାତ୍ରି ଦିନ ସୁନାର କିମ୍ବା ରୂପାର ପଇସା ନିହାତି ଶିବରାତ୍ରି ପୂର୍ବ ଦିନ ଘରକୁ ଆଣନ୍ତୁ। ଏହା ଆର୍ଥିକ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ମନାଯାଏ। ଘରେ ଆପଣଙ୍କର କେବଳ ଧନର ଅଭାବ ରହିବ ନାହିଁ, ବରଂ ଅନ୍ନ, ଧନ, ବସ୍ତ୍ର, ଖାଦ୍ୟର ଭଣ୍ଡାର ଆପଣଙ୍କ ଘରେ ସदैବ ବନି ରହିବ। ନମ୍ବର 7, କଳା ରାଶି। ଭଗବାନ ଶିବଙ୍କ ପୂଜାରେ କଳା ରାଶି ଉପଯୋଗ କିମ୍ବା ଏହାକୁ ଘରକୁ ଆଣିବା ବହୁତ ଶୁଭ ମନାଯାଏ। କଳା ରାଶି ସେବନ କିମ୍ବା ପୂଜା କରିବା ଦ୍ୱାରା ସମୃଦ୍ଧି ଓ ସମସ୍ତ ପ୍ରକାର ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମହାଶିବରାତ୍ରି ଦିନ କଳା ରାଶିକୁ ଦାନ କରିବା ଅତ୍ୟନ୍ତ ଶୁଭ ମନାଯାଏ। ପଞ୍ଚାମୃତରେ ଶିବରାତ୍ରି ଦିନ ଶିବଲିଙ୍ଗକୁ ଅଭିଷେକ କରିବା ଅତ୍ୟନ୍ତ ଶୁଭ ମନାଯାଏ। ପଞ୍ଚାମୃତ ବିନା ଭଗବାନ ଶିବଙ୍କର ପୂଜା ଅଧୁରା ମନାଯାଏ। ପଞ୍ଚାମୃତ ଭଗବାନ ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ପଞ୍ଚାମୃତରେ ସ୍ନାନ କରାଇଲେ ସବୁ ପ୍ରକାରର ଦୁଃଖ କଷ୍ଟ ସମାପ୍ତ ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ